बारीपड़ा केन्दुझर परे संबलपुर वायरल वीडियो दुई युवती को जोर जबरदस्त विवस्त्र करी जौन उत्पीड़न संबलपुर थाना रे बीजेपी एतला एसपी कहले तदंत करिवो स्पेशल टीम। विजयपुर उपनिर्वाचन पर चूड़ांत प्रस्तुति राज्य मुख्य निर्वाचन अधिकारी कहले गुजरात रु आसी सरला वीवीपैट ऑफिसर को दिया सरी तालीम केन्द्र निर्वाचन आयोगों तारीख को अपेक्षा। न्यूज 18 ओडिया रो प्रभाव फेक इंश्योरेंस मामलें पुलिस तनाघना सबु एसपी को अलर्ट रहा निर्देश डीजी कहले हेबो कठोर कार्यानुष्ठान। सुंदरगढ़ लिपलुई में राष्ट्रीय मर्यादा सहित सरला शहीद प्रदीप को शेष कृत्य राजगांगपुर स्टेडियम में पुलिस प्रशासन और राजनेता श्रद्धांजलि अंतिम दर्शन कले हजार हजार जनता वीरत्व कले जय जयकार। एवं निर्वाचनी चांदा उपरे रोक इलेक्शन बॉन्ड जरिया आसीबो पांठी बीजेपी कहला केन्द्र पदक्षेप आणिबो स्वच्छता सफल कार्यकारिता नहीं प्रश्न उठाइला बीजेडी बामो कांग्रेस कहले धुआंबाण। निर्वाचनी चांदा पर रोक इलेक्शन बॉन्ड जरिया आसीबो पांठी बीजेपी कहला केन्द्र रे पदक्षेप आणिबो स्वच्छता नमस्कार आपण देखुछन्ती अमारी ओडिसा मु जागृति। भुवनेश्वर बेधड़क निशा कारबार स्कूल कॉलेज रो छात्र एई आरे रास्ता कड़े स्कूल पाखरे कॉलेज पाखरे बिक्री हेउछि गंजेई ड्रग्स बेपारी भी बिंदा सवकारी की पुलिस काहाकु खातिर नाही सते जमिति निशा कारबार पछरे तयारी होइछि असाधु मेंटो देखिबा न्यूज 18 रो एक्सक्लूसिव रिपोर्ट। निषिद्ध निशा गंजे हेउ कि ब्राउन सुगर राजधानी रे हात पांतर मिलुछि सहजरे पहुंचुची लोकों पाखे जहाँकि न्यूज 18 ओडिया कैमेरा रे धरा पड़ी ना कौन कोड वार्ड ना किसी सिंबल दुकान रे खुल्लम खुला बिक्री होउची निषिद्ध निशा स्मार्ट सिटी भुवनेश्वर रे बेधड़क निशा कारोबार ता पुणी जनगहलीपूर्ण शिक्षानुष्ठान निकट रे टार्गेट रे छात्र और युवपीढ़ी ना कु पान दुकान किंतु भितर मिलुची गंजे केमिति चली गंजे बेपार आसंतु नजर पकाइबा स्टिंग ऑपरेशन उपरे स्कूल अच्छी पाखे किसी को स्कूल पिला नौ स्कूल पाखे किसी को खाली गंजे पुड़िया नुहे सिगरेट भर्ती गंजे भी मिली जाऊँची अति सहज रे पुड़िया के पे पुड़िया तो सिगरेट है अब खाली बाबा बाबा ही आगे बोलो स्टेशन छोटिया पान दुकान टे कि छोटिया दुकान रे चली बड़ गंजे बेपार
ସିଗାରେଟ୍ ଅଛି ଗଞ୍ଜି କୋଡ଼ିଏ ଅଛି କୋଡ଼ିଏ କେତେ ନ ରାଜଧାନୀର ରାସ୍ତା କଡ଼ରେ ବେଧଡ଼କ ଗଞ୍ଜେଇ ବେପାର ଚାଲୁଥିଲେ ବି କେମିତି ଜାଣିପାରୁନାହିଁ ଅବକାରୀ ବିଭାଗ କି ପୁଲିସ। ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସ୍କୁଲ କଲେଜ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ନିକଟରେ କାହିଁକି ନିଷିଦ୍ଧ ନିଶା ବନ୍ଦ ହୋଇପାରୁନି, ଏହା ପଛରେ ରହିଛି କି କାହାର ହାତ? ତେବେ ବେଆଇନ ନିଶା କାରବାର ଉପରେ ଚଢ଼ାଉ କରିବା ପାଇଁ ଅବକାରୀ ଇନ୍ସପେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ। ନାଇଁ, ବର୍ତ୍ତମାନ ଫିଲ୍ଡ ଇନ୍ସପେକ୍ଟର ସାଇନ୍ସପେକ୍ଟର ମାନଙ୍କୁ ଗତ ମାସରେ ବି କଲେକ୍ଟର ରିଭ୍ୟୁ କରିଥିଲେ ମିଟିଂରେ, ସେମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର ଯେମିତି ପାର୍ଟିକୁଲ ସେମାନଙ୍କୁ ଧରିବା ପାଇଁ। ଏଇଟା ତ ମୁଁ ଏବେ ଜାଣିଲେ ମୁଁ ଏବେ ଫିଲ୍ଡ ଆମ ଇନ୍ସପେକ୍ଟର ମାନଙ୍କୁ କହିବି, ସେମାନେ ଆର ଉପରେ ଗୁରୁତ୍ୱ ଦେଇକିରି ଯେମିତି ଧରିବେ। ଏବେ ନିଶା କବଳରୁ କେବେ ମୁକୁଳିବ ରାଜଧାନୀ, କେବେ ପୁଲିସ ଓ ଅବକାରୀ ବିଭାଗ ହେବେ ତତ୍ପର, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, News18 ଓଡ଼ିଆ। ଫେକ୍ ଆକ୍ସିଡେଣ୍ଟ, ଫେକ୍ ଡକ୍ୟୁମେଣ୍ଟ ଏବଂ ଫେକ୍ ଇନ୍ସୁରାନ୍ସ ନେଇ News18 ଓଡ଼ିଆରେ ଖବର ପ୍ରସାରଣ ପରେ ପୋଲିସର ତନାଖନା। ସେ ପୋଲିସ ହୁଅନ୍ତୁ କି ଡାକ୍ତର କିମ୍ବା ଇନ୍ସୁରାନ୍ସ ଏଜେଣ୍ଟ, କୌଣସି ପରିସ୍ଥିତିରେ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପୋଲିସ ଡିଜି। ଫେକ୍ ଇନ୍ସୁରାନ୍ସ ମାମଲାରେ ତନାଘନା, କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ସ୍କାନରରେ ପୋଲିସ, ଡାକ୍ତର, ଇନ୍ସୁରାନ୍ସ ଏଜେଣ୍ଟ ଓ ଓକିଲ, କେମିତି ସମସ୍ତଙ୍କ ମିଳିଭଗତରେ ହୋଇଛି ବଡ଼ ଠକେଇ, ତାର ଖୁଲାସା କରିଥିଲା News18 ଓଡ଼ିଆ। ଏବେ ସେ ନେଇ ତନାଘନା ଆରମ୍ଭ ହୋଇଛି। ପୋଲିସ ଡିଜି କହିଛନ୍ତି ଏହା ଏକ ସଂଗଠିତ ଅପରାଧ ଯେଉଁଥିରେ ଦଲାଲଙ୍କ ସହ ହାତ ମିଶାଇଛନ୍ତି ପୋଲିସ, ଡାକ୍ତର, ଓକିଲ ଏବଂ ଏଜେଣ୍ଟ, ତେଣୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣାର ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ଆଲର୍ଟ ରହିବାକୁ ସବୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ପୋଲିସ ଡିଜି। ଫାଲ୍ସ କେସେସ୍ ଅଫ୍ ଇନ୍ସୁରାନ୍ସ କ୍ଲେମ୍ସ ସ୍ପେଶାଲି ଦି ରୋଡ୍ ଆକ୍ସିଡେଣ୍ଟ କେସେସ୍ ହାଭ୍ ବିନ୍ ରେଜିଷ୍ଟର୍ଡ ୱିଥ୍ ଏ ନେକ୍ସସ୍ ବିଟୱିନ୍ ଅଲ୍ ଦି ଷ୍ଟେକ୍ ହୋଲ୍ଡର୍ସ ଇନଭଲ୍ଭ ଇନ୍ ଦିସ୍ ଏଣ୍ଟର ଏକ୍ସରସାଇଜ୍। ଇଫ୍ ଏନି ସଚ୍ ଇନ୍ଷ୍ଟାନ୍ସ ଇଜ୍ ନୋଟିସ୍ ଇନ୍ ଫ୍ୟୁଚର୍ ଦେନ୍ ଦ କନ୍ସର୍ଣ୍ଣ ପୋଲିସ ଅଫିସର ୱିଲ୍ ବି ଭେରି ଷ୍ଟ୍ରିଞ୍ଜେଣ୍ଟଲି ଡିଲ୍ଡ ୱିଥ୍। ସେପଟେ ଖୋଲୁଛି ଫେକ୍ ଇନ୍ସୁରାନ୍ସ ଠକଙ୍କ ଗୁମର। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା 45 ମାମଲା ମଧ୍ୟରୁ ଅଜଣା ଗାଡ଼ି ଧକ୍କା ଜନିତ ଦୁର୍ଘଟଣା ମାମଲା ଅଧିକ ରହିଛି। 2011 July 30 ମଞ୍ଚେଶ୍ୱର ଥାନାରେ ରୁଜୁ ହୋଇଛି ଏଭଳି ଏକ ଦୁର୍ଘଟଣା ମାମଲା ଯେଉଁଥିରେ ଜଣେ ମହିଳା ପୋଲିସ ପାଖରେ ଅଭିଯୋଗ କରିଛନ୍ତି ଅଜଣା ଗାଡ଼ି ଧକ୍କାରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ଏହି ମାମଲା ସନ୍ଦେହ ଘେରକୁ ଆସିବା ପରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ତନାଘନା। ପୋଲିସ କମିଶନର କହିଛନ୍ତି ଯଦି କୌଣସି ଠକେଇ ହୋଇଥିବା ପ୍ରମାଣ ମିଳେ ତେବେ ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବେଳେବେଳେ ଏଠାରେ ଆମେ ଯାହା ଦେଖିବା ପାଉଛୁ ମୋଡସ୍ ଅପରାଣ୍ଡିରୁ, ବେଳେବେଳେ ଲୋକ ପ୍ରକୃତିରେ ଦୁର୍ଘଟଣାରେ ମରିନଥାନ୍ତି, ଇଞ୍ଜୋର୍ଡ଼ ହୋଇନଥାନ୍ତି, କିନ୍ତୁ ତାଙ୍କୁ ଗୋଟେ ଦୁର୍ଘଟଣା ରୂପ ଦେଇକରି ମିଛ ରିପୋର୍ଟ ଫର୍ଜରି କରିକି ତାଙ୍କୁ ଆକ୍ସିଡେଣ୍ଟ ଟ୍ରିବ୍ୟୁନାଲରେ ଯାଇକି ସେମାନଙ୍କୁ ଯିଏ କ୍ଲେମ୍ସ ପାଇବା ପାଇଁ ସେମାନେ ଅପିଲ୍ କରୁଛନ୍ତି। ଏନି ଆଟେମ୍ପ୍ଟ ଟୁ ଚିଟ୍ ଓର ଏନି ଚିଟିଂ ଇଫ୍ ଇଟ୍ ଇଜ୍ ଟେକିଂ ପ୍ଲେସ୍ ଆଣ୍ଡ ଇଟ୍ କମ୍ସ ଟୁ ଆୱାର ନୋଟିସ୍, ଲା ହେଜ୍ ଟୁ ଟେକ୍ ଆକ୍ସନ୍ ଆଣ୍ଡ ଇଟ୍ ୱିଲ୍ ବି ଡନ୍। ୱି କ୍ୟାନଟ୍ ଆଲାଉ ଇନୋସେଣ୍ଟ ପିପଲ୍ ଟୁ ବି ଚିଟେଡ୍ ବାଇ ଫ୍ରଡୁଲେଣ୍ଟ ପିପଲ୍। ଫେକ୍ ବୀମା ସମ୍ପର୍କରେ ଆମେ ICICI ଲୋମ୍ବାର୍ଡ ଏବଂ ଚୋଲା ବୀମା କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଉଦ୍ୟମ କରିଥିଲୁ, ହେଲେ କୌଣସି ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, News18 ଓଡ଼ିଆ। ଦେଖିବା ପରବର୍ତ୍ତୀ ଖବର। ପୋଲିସର ନାଲି ଆଖିକୁ ଭୟ ନାହିଁ, ଆଡଭାଇଜରି ଏବଂ ଆୱେୟାରନେସକୁ ଅଣଦେଖା, ପୁଣି ଲଜ୍ଜା, ପୁଣି ଭାଇରାଲ ହେଲା ଯୁବତୀଙ୍କ ନଗ୍ନ ଭିଡ଼ିଓ। ବାରିପଦା, କେନ୍ଦୁଝର, ଭୁବନେଶ୍ୱର ପରେ ଏବେ ସମ୍ବଲପୁରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଦୁଇ ଯୁବତୀଙ୍କୁ ଉଲଗ୍ନ କରି ଯୌନ ନିର୍ଯାତନା ଦେଇଛନ୍ତି ଦୁର୍ବୃତ୍ତ। ଭାଇରାଲ ଭିଡ଼ିଓକୁ ସମ୍ବଲପୁରରେ ଏତଲା ପରେ ଏହାର ଖୋଳତାଡ଼ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏସ୍ପି।
ପୁଣି ଲଜ୍ଜା। ପୋଲିସ ଆଡଭାଇଜରି ସତ୍ତ୍ୱେ ପୁଣି ଯୁବତୀଙ୍କ ନଗ୍ନ ଭିଡିଓ ଭାଇରାଲ। ବାରିପଦା ଭୁବନେଶ୍ୱର ପରେ ଏବେ ପଶ୍ଚିମ ଓଡ଼ିଶାରେ ଘଟିଛି ଏଭଳି ସାଂଘାତିକ ଘଟଣା। ଏକ ଜଙ୍ଗଲ ନିକଟରେ ଦୁଇ ଜଣ ଯୁବତୀଙ୍କୁ ଦିଆଯାଉଛି ଯୌନ ନିର୍ଯାତନା। ଭିଡିଓରେ କିଛି ଦୁର୍ବୃତ୍ତ ଦୁଇ ଯୁବତୀଙ୍କୁ ସମ୍ପୂର୍ଣ୍ଣ ଉଲ୍ଲଘ୍ନ କରିଛନ୍ତି। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ସେମାନଙ୍କୁ ଉଲ୍ଲଘ୍ନ କରି ଦୀର୍ଘ ସମୟ ଧରି ଯୌନ ଉତ୍ପୀଡ଼ନ କରାଯାଇଛି। ଦୁଇ ଯୁବତୀଙ୍କ ସହ ଜଣେ ଯୁବକଙ୍କୁ ମଧ୍ୟ ଅର୍ଦ୍ଧ ଉଲ୍ଲଘ୍ନ କରାଯାଇଛି। ସମ୍ବଲପୁରୀ ଭାଷାରେ ଦୁର୍ବୃତ୍ତମାନେ କଥାବାର୍ତ୍ତା ହେଉଛନ୍ତି, ତେଣୁ ଅନୁମାନ କରାଯାଉଛି ଏହା ପଶ୍ଚିମ ଓଡ଼ିଶାର କେଉଁ ଏକ ଜାଗାର ଘଟଣା। ଭାଇରାଲ ଭିଡିଓକୁ ନେଇ ସମ୍ବଲପୁର ଥାନାରେ ଏତଲା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଏହା କେଉଁଠି ଓ କେବେ ଘଟିଥିଲା ଏବଂ ଅଭିଯୁକ୍ତମାନେ କିଏ, ତାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। We are registering an FIR in town PA Sambalpur. ତା ଇନକ୍ୱାରି ଅଲରେଡି ଆରମ୍ଭ କରିଦେଇଛି। ଗୋଟେ ଟିମ୍ ଗଠନ କରାହେଉଛି ଆଇଡେଣ୍ଟିଫାଇ କରିବା ପାଇଁ ଆକ୍ଚୁଆଲି କୋଉ ପ୍ଲେସ୍ର ଆଣ୍ଡ କୋଉ ସମୟର ଘଟଣାକୁ ମାନେ ଇନଭଲ୍ଭ ଅଛନ୍ତି, ସେଭଳିଆ ଆକ୍ଟିଭିଟିରେ କିଏ ଇନଭଲ୍ଭ ପାଇଥିବ ତାଙ୍କ ଅଗେନ୍ଷ୍ଟରେ ଆଜ୍ ପର୍ ଲ ଆକ୍ସନ୍ ନିଆଯିବ। ବାରମ୍ବାର ଏ ଘଟଣାମାନ ଘଟିବାରେ ଲାଗିଛି। ଆମେ ଆଜି ଏସ୍ପିଙ୍କୁ ଭେଟିଥିଲୁ ଯେ କି ଆମେ ଯିଏ ଦୋଷୀ ପ୍ରକୃତିରେ ସେମାନଙ୍କୁ ଜଲ୍ଦି ତୁରନ୍ତ ଗିରଫ କରାଯାଉ, ତଦନ୍ତ କରି ଗିରଫ କରାଯାଉ। ଜଲ୍ଦି ଗିରଫ କଲେ ଆମେ ନିଶ୍ଚୟ ନ୍ୟାୟଟେ ପାଇବ, ସେ ଛୁଆ ନ୍ୟାୟଟେ ପାଇବ ବୋଲି ଆମେ ଆଶା କରୁଛୁ। କାମ କରୁନି ପୋଲିସର ଆଡଭାଇଜରି ଓ ଆୱାରନେସ୍, ସବୁ ସୀମା ଉଲ୍ଲଙ୍ଘନ କରୁଛନ୍ତି ଅସାମାଜିକ ଯୁବକ। ଏଥିରେ ଅଙ୍କୁଶ ଲଗାଇବାକୁ ହେଲେ ପୀଡ଼ିତାଙ୍କୁ ଆଗକୁ ଆସି ଅଭିଯୋଗ କରିବାକୁ ପଡ଼ିବ ବୋଲି କହିଛନ୍ତି ସମାଜସେବୀ। ସେପଟେ ଆଇନରେ ପରିବର୍ତ୍ତନର ଆବଶ୍ୟକତା ନାହିଁ, ଯାହା ଅଛି ତାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କଲେ ଏଭଳି ଅପରାଧ ନିୟନ୍ତ୍ରଣ କରାଯାଇ ହେବ ବୋଲି ଆଇନଜୀବୀ କହିଛନ୍ତି। କିନ୍ତୁ ଏଇ ଯେଉଁ ଦୁର୍ଘଟଣାଟା ହେଇଛି, ମୁଁ ସେ ଝିଅମାନଙ୍କୁ ଅନୁରୋଧ କରିବି, ଭିଡ଼ିଓ ତ ଭାଇରାଲ ହେଇଯାଇଛି, ସମସ୍ତେ ଜାଣିସାରିଲେଣି, ଲଜ୍ଜା କରିବାର କିଛି ନାହିଁ। ଯେଉଁ ଲୋକମାନେ ଏଇ କାମ କରୁଛନ୍ତି ଏବେ ସମୟ ଆସିଛି ସେମାନେ ଲଜ୍ଜା ପାଇବେ, ଏବଂ ତମାନେ ବାହାରେ ଆସିକି ଥାନାରେ ଯାଇକି ତାଙ୍କ ଉପରେ ଅଭିଯୋଗ କର। ବା ଜୁଡ଼ିସିଆରୀ ସିଷ୍ଟମ ବା ଆମର ଯେଉଁ ଲିଗାଲ ସିଷ୍ଟମ ରହିଛି, ଏଇ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି ବା ଯେଉଁ ବ୍ୟବସ୍ଥା ହେଇଛି ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ ଦରକାର। ସେଥିପାଇଁ ମ୍ୟାନ୍ ପାୱାର ଦରକାର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର, ସବୁ ବ୍ୟବସ୍ଥା ରହିଲେ ନିଶ୍ଚିତ ଭାବରେ ଭାବୁଛି ଯେ ଆଉ କିଛି ବେଟର ହବ ବୋଲି। ବାରମ୍ବାର ଚେତାବନୀ ସତ୍ତ୍ୱେ କୁଶ୍ଚିତ ଓ ବିକୃତ ମାନସିକତାରୁ ଓହରୁ ନାହାନ୍ତି ଅପରାଧୀ, ତେଣୁ ଏଭଳି ଅପରାଧରେ ପୂର୍ଣ୍ଣଚ୍ଛେଦ ପାଇଁ କଡ଼ା ଦଣ୍ଡ ଦାବି କରିଛନ୍ତି ବିଭିନ୍ନ ମହିଳା ସଂଗଠନ। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, News18 ଓଡ଼ିଆ। ରାଜ୍ୟସଭାରେ ଆଗତ ହୋଇଛି ଟ୍ରିପଲ ତଲାକ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଜି ବିଲ୍କୁ ଆଗତ କରିବା ପରେ ଆରମ୍ଭ ହୋଇଥିଲା ଆଲୋଚନା। ମାତ୍ର ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ପ୍ରବଳ ହଟ୍ଟଗୋଳ ହୋଇଛି, ଫଳରେ ଆଲୋଚନା ଅଧାରୁ ଗୃହ ମୁଲତବୀ ହୋଇଯାଇଛି। ବିରୋଧୀ କଂଗ୍ରେସର ଆଭିମୁଖ୍ୟକୁ ସରକାରୀ ଦଳ ତୀବ୍ର ବିରୋଧ କରିଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି ବିଲ୍କୁ କଂଗ୍ରେସ ଲୋକସଭାରେ ସମର୍ଥନ କରିଥିଲା, ହେଲେ ରାଜ୍ୟସଭାରେ କାହିଁକି ବିରୋଧ କରୁଛି। ରବିଶଙ୍କର ପ୍ରସାଦ ବିରୋଧୀଙ୍କ ଆଭିମୁଖ୍ୟକୁ ଶସ୍ତା ରାଜନୀତି ବୋଲି କହିଛନ୍ତି। ସେବେଳେ ବିଲ୍କୁ ନେଇ ବିଜେଡି ତା'ର ଆଭିମୁଖ୍ୟ ଦୋହରାଇଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ବିଜେଡି ତିନି ତଲାକ ବିଲ୍କୁ ବିରୋଧ କରୁନାହିଁ, ମାତ୍ର ଏଥିରେ ଥିବା ଦ୍ୱନ୍ଦ୍ୱ ଏବଂ ଅସ୍ପଷ୍ଟ ନୀତିକୁ ବିରୋଧ କରାଯାଉଛି, ତେଣୁ ଏହାକୁ ସିଲେକ୍ଟ କମିଟିକୁ ପଠାଯାଉ ବୋଲି ଦାବି କରିଛି ବିଜେଡି। को तीन तलाक से मुक्ति देने वाले इस बिल पर कांग्रेस पार्टी का रवैया धुलमुल था और विरोधी था। लोकसभा में कांग्रेस ने एक स्टैंड लिया और राज्यसभा में दूसरा स्टैंड लिया और तमाम अड़चन के साथ इस बिल को रोकने की कोशिश कर रहे हैं। हमें इस बात की बहुत पीड़ा है। बीजू जनता दल ट्रिपल तलाक बिल को विरोध नहीं करता है, लेकिन इस बिल में कुछ कॉन्ट्राडिक्शन है, कुछ कन्फ्यूजन है और क्लैरिटी नहीं है। इसीलिए हम चाहते हैं कि ये सिलेक्ट कमेटी को भेज दिया जाए, सिलेक्ट कमेटी की उसके पर डिटेल चर्चा करें और जो त्रुटियां जो खामियां हैं बिल में उसको करेक्ट करें और फिर हाउस को लाएं, ये बिल हम पारित करेंगे। हम बिल को विरोध नहीं करते हैं कि ट्रिपल तलाक गलत है, वो वॉइड है। तीन जजेस ने कहा है, माइनॉरिटी ने नहीं कहा। जो सत्ता पक्ष के लीडर हैं उन्होंने बात की, माइनॉरिटी ने नहीं कहा, ये मेजॉरिटी ने कहा है। तो ट्रिपल तलाक तो गलत है, फिर भी ये हस्बैंड को जेल में भेजना चाहते हैं, तो इसलिए हम
इस ट्रिपल तलाक के खिलाफ हैं, लेकिन जो क्रिमिनलाइजेशन है जिसके बारे में ना तो मेजॉरिटी जजमेंट ने कुछ कहा है ना कुछ माइनॉरिटी जजमेंट ने कहा है, उसके बारे में हम चाहते हैं कि उस पर चर्चा हो। आसंता काली ठारु दुई दिन धरी दिल्ली रे आरंभ हेउथवा नीति आयोग बैठक को जिबेनी राज्यर आठ अनुन्नत जिल्लार जिल्लापाल राज्य सरकार को नपचारी केन्द्र सरकार प्रभारी नियुक्त करथवा जिल्लापाल को नै मुहामुही होइछन्ती केन्द्र एवं राज्य सरकार। गत वर्ष नवंबर रे केन्द्र सरकार को कार्मिक मंत्रणालय देशर 115 टी अनुन्नत जिल्लार जिल्लापाल को प्रभारी भाव में केन्द्र सरकार को सीधासलख संपर्क रखा नियुक्ति करथिले। एथरे ओडिसार अनुन्नत जिल्लार कलाहांडी ढेंकानाल कंधमाल रायगड़ा कोरापुट बलांगीर गजपति मालकानगिरी जिल्लापाल को नियुक्ति करा जायछि। नियुक्ति नै आपत्ति उठाई बीजेडी दलर मुखपात्र कहिछन्ती सरकार को नपचारी केन्द्र सरकार को एकपक्षिया निष्पत्ति बैठक में ही आठ जिल्लार जिल्लापाल जोग न देबाकु मुख्यमंत्री निर्देश देछन्ती। राज्य बीजेपी जवाब रखिछि जिल्लापाल माने मध्य केन्द्र सरकार को कर्मचारी बीजेडी सरकार असल चेहरा पदाक आसीजिबो बोली डर रे दलय कर्मी भली आईएएस अधिकारी को बीजेडी धमक देउथवा बीजेपी कहिछि। डायरेक्टली सेमाने जाइकिरी कौन करिवे ना रिपोर्ट करिवे नीति आयोग रे तले राज्य सरकार को कोनो भूमिका नाही ना केन्द्र सरकार डायरेक्टली हस्तक्षेप करिवे एटा कोनो गोटे गणतांत्रिक व्यवस्था एवं गोटे सांविधानिक व्यवस्था भीतर उचित की जो माने केन्द्र विरुद्ध रे स्लोगान दे दे के आसीचंती दुआही दे दे के आसीचंती ताको मन रे बर्तमान छंका पसिची जे काले आमे धरा पड़ी जीवू काले लोक जानी जीवे काले लोक बारी देबे जे केंद्र कौन करुचे राज्य कौन करुचे सेटा लुचिया पे उडा करुचे। खणी जोरिमाना अर्थ ओमबाट सी एसपीबी जरिया रे खणी जिल्ला रे पारिपार्श्विक विकास पई विनियोग हेबो होइथिबा 8223 कोटी टंका को 8 टी जिल्ला रो 691 टी गां रे पानीय जल वासगृह विद्यालय रास्ता बिजुली सुविधा परिमल रोजगार सुविधा उपलब्ध पई व्यय करा जीव। पूर्वरु ओमबारसी पांठि रे 1000 कोटी टंका गच्छित अछि एहा सहित जिल्ला खणिज उन्नयन पांठि रे 3700 कोटी टंका गच्छित रहिछि। एसबु टंका रे खणि उत्तोलन द्वारा प्रभावित होइतवा लोकक आर्थिक उन्नति पई विनियोग करा जीव बोली कहिछन्ति खणि मंत्री जहाकु समालोचना करिछि बीजेपी दल कहिछि 64000 कोटी बदल रे सरकार खणि मालिकक गळा बाट देखाई सुप्रीम कोर्टक सहित चंचकता करी 17000 कोटी करिछन्ति यार जवाब सरकार राज्यवासी को देबा दरकार। जो माइनिंग एरिया अच्छे आठटी जिलार आमर हूँ प्राय नियरली हजार गांव से खर्च हो व्यवस्था अच्छे से आम खर्च कर इंडिविजुआल लोक घर कर पानी ले पार से इंडिविजुआल इकोनोमिकल ग्रोथ खर्च हो पार राज्य सरकार चंचकता करिछंती सुप्रीम कोर्टर राय को एवं खणी लेसिंग गला बाट देखेछंती किभली मुकुली जीवापै एहा राज्य सरकार 8000 कोटी आदाय करी पारिबा पणरु जणा पडुछ। विजयपुर उपनिर्वाचन ने मुख्य निर्वाचन अधिकारी एवं जिला प्रशासन रो चुडांत प्रस्तुति शेष ए सूचना देछंती राज्य मुख्य निर्वाचन अधिकारी एवं निर्वाचन कमिशन को विज्ञप्ति को अपेक्षा विजयपुर 270 बूथ रे प्रथम थर पर ईवीएम सहित वीवीपैट जरिया रे वोट ग्रहण करा गुजरात रो भारत हेवी इलेक्ट्रिकल्स पठाइथिबा समस्त मशीन डिसेंबर 31 सुधा हस्तगत होई डिसेंबर 26 रु 29 पोलिंग कर्मचारी को ईवीएम एवं वीवीपैट ट्रेनिंग मध्य दिया सरी विजयपुर रे मोट 219587 जन वोटर वोट देबे। विजयपुर पई निर्वाचनी मामलार हाईकोर्ट अर्डर गत 28 अक्टोबर रे हस्तगत होइथिला निर्वाचनी मामला फैसलार 6 मास भितरे उपनिर्वाचन करबाकु नियम रहिछि। डिस्ट्रिक्ट एडमिनिस्ट्रेशन बर्गर एंड आवर ऑफिस हैव टेकन स्टेप्स फॉर प्रोक्योरमेंट ऑफ वीवीपैट्स फ्रॉम गुजरात एज पर द direction of commission we have taken necessary steps for other preparatory work for the purpose of procurement of forms election materials etc we are ready for the election and
we are waiting for the direction of the commission for conducting the election. ଏଣିକି ମନ ଇଚ୍ଛା ରାଜନୈତିକ ଚାନ୍ଦା ଆଦାୟ କରିପାରିବେ ନାହିଁ ରାଜନୈତିକ ଦଳ। ନିର୍ବାଚନ ପାଣ୍ଠି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାର ଇଲେକ୍ଟୋରାଲ ବଣ୍ଡ ଜାରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ଏହି ବ୍ୟବସ୍ଥାର କାର୍ଯ୍ୟକାରିତାକୁ ନେଇ ବିଜେଡି ପ୍ରଶ୍ନ କରିଥିବା ବେଳେ ବ୍ୟବସ୍ଥାର ସ୍ୱଚ୍ଛତା ପାଇଁ ଏହାକୁ ସ୍ୱାଗତ କରିଛି ଅନ୍ୟ ଦଳ। ସମାଲୋଚନା କରିଛନ୍ତି କଂଗ୍ରେସ, ସିପିଆଇ, ସିପିଆଇଏମ୍ ଭଳି ଜାତୀୟ ଦଳ। ତେବେ ବିଜେପି କହିଛି କଳା ଟଙ୍କାକୁ ପ୍ରତିହତ କରିବା ସହିତ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାରେ ଏହି ବ୍ୟବସ୍ଥା ସହାୟକ ହେବ। ତେବେ ସମୀକ୍ଷକମାନେ କିନ୍ତୁ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନୀ ପାଣ୍ଠି ପାଇଁ ଏଣିକି ଆଉ ଚାନ୍ଦା ନୁହେଁ ଇଲେକ୍ସନ ବଣ୍ଡ। ରାଜନୈତିକ ଦଳକୁ କୌଣସି ବ୍ୟକ୍ତି ବା ସଂସ୍ଥା ଚାନ୍ଦା ଦେବାକୁ ଚାହିଁଲେ ଷ୍ଟେଟ୍ ବ୍ୟାଙ୍କ ଜରିଆରେ ଇଲେକ୍ଟୋରିଆଲ ବଣ୍ଡ ଜରିଆରେ ଅର୍ଥ ଦେଇପାରିବେ। ନିର୍ବାଚନୀ ସଂସ୍କାର ଏବଂ ସ୍ୱଚ୍ଛତା ପାଇଁ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛି ବିଜେଡି, କିନ୍ତୁ ଏହାର ସଫଳ କାର୍ଯ୍ୟକାରିତାକୁ ନେଇ ସନ୍ଦେହ ପ୍ରକଟ କରିଛି କଂଗ୍ରେସ। କହିଛି ସ୍ୱଚ୍ଛତା ଆଳରେ ଏହା କେବଳ ଧୂଆଁବାଣ। ବିମୁଦ୍ରୀକରଣ ଏବଂ ଜିଏସ୍ଟି ପରି ଏହା ଆଉ ଏକ ଡ୍ରାମା ବୋଲି ଅଭିଯୋଗ କରିଛି ବାମ ଦଳ। କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଆଣିଛନ୍ତି ଇଲେକ୍ଟୋରାଲ ବଣ୍ଡର, ଏଟା ନିଶ୍ଚୟ ସ୍ୱାଗତଯୋଗ୍ୟ ଏବଂ ଏହାଦ୍ୱାରା ସ୍ୱଚ୍ଛତା ଆହୁରି ବଢ଼ିବ। ଆମର ଆଶା ରହିବ କି ୟାକୁ କାର୍ଯ୍ୟକାରୀ କରିବାରେ କେନ୍ଦ୍ର ସରକାର ଆହୁରି ଟିକେ ସଂଯମତା ରଖିବେ। ଏଠୁ ଖାଲି ନା ମାତ୍ର ବଣ୍ଡ ଜରିଆରେ ନେବେ, ଗୋଟେ ହିସାବ ଦେଖେଇବା ପାଇଁ, ଏଗୁଡ଼ା ପ୍ରହସନ। ସବୁ ଭିତରେ ଦେନ ନେଣ ଚାଲିବ, ସବୁ ଦଳଙ୍କର ଚାଲିବ, ଆକୁ କେହି ରୋକିପାରିବେନି। ଏ ବଣ୍ଡ ଖାଲି ଲୋକ ଦେଖେଇବା ପାଇଁ। ବିଜେପି ଯେଉଁ ଚାନ୍ଦା ନେଉଛି କର୍ପୋରେଟ ହାଉସ ମାନଙ୍କ ଠାରୁ ଶହ ଶହ କୋଟି ଟଙ୍କା, ତାହା ହେଉଛି କୌଣସି ବଣ୍ଡରେ ହେବନି, ବଣ୍ଡରେ କିଛି ହେବ ଏବଂ ଅଦେଖା ବଣ୍ଡରେ ପଛପଟେ ମଧ୍ୟ ସେମାନେ ଶହ ଶହ କୋଟି ଟଙ୍କା ନେବେ, ୟାର କିଛି ମାନେ ମୂଲ୍ୟ କିଛି ରହିବ ନାହିଁ। ଇଲେକ୍ଟୋରିଆଲ ବଣ୍ଡ ମାଧ୍ୟମରେ କୌଣସି ବ୍ୟକ୍ତି ବା ସଂସ୍ଥାଠାରୁ ଅର୍ଥ ନେବାକୁ ହେଲେ ରାଜନୈତିକ ଦଳକୁ ସ୍ୱତନ୍ତ୍ର ଆକାଉଣ୍ଟ ଖୋଲିବାକୁ ପଡ଼ିବ। ବିଜେପି କହିଛି କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଦୁର୍ନୀତି ରୋକିବ, ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବ। କିଛି ସଂଗଠନର ମତ ହେଲା ଏ ପ୍ରକ୍ରିୟାରେ ବ୍ୟକ୍ତି କିମ୍ବା ସଂସ୍ଥାର ପରିଚୟ ଗୋପନ ରହୁଥିବାରୁ ସ୍ୱଚ୍ଛତା ପ୍ରକ୍ରିୟାରେ ବାଧକ ସୃଷ୍ଟି ହେବ। ଏମାନେ ବାସ୍ତବରେ ଚାହୁଁନାହାନ୍ତି ଯେ ଟ୍ରାନ୍ସପାରେନ୍ସି ଆସୁ। ଇଲେକ୍ଟ୍ରାଲ ବଣ୍ଡ ଗୋଟେ ଟ୍ରାନ୍ସପାରେଣ୍ଟ ମାଧ୍ୟମ, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଶବାସୀଙ୍କ ସାମ୍ନାରେ କେଉଁ ଦଳ କେଉଁଠୁ କେତେ ଧନ ପାଇଲା, ଏ ହିସାବ ଇଲେକ୍ସନ କମିଶନଙ୍କ ପାଖରେ ରହିବ। ସେଥିରେ ଗୋଟେ ସବୁଠୁ ବଡ଼ ଦିଗ ହେଉଛି ଯେ ସେଥିରେ ସୋର୍ସେସ୍ ରହିବ ନାହିଁ, ନା ରହିବ ନାହିଁ। ଆମେ ଯେଉଁ କହୁଛୁ ନିର୍ବାଚନ ପାଣ୍ଠିରେ ବା ରାଜନୈତିକ ଦଳମାନଙ୍କ ପାଣ୍ଠିରେ ସ୍ୱଚ୍ଛତା ଆଣିବାରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବାଧକ ସୃଷ୍ଟି କରିବ। କାରବାର ହେବନି ନଗଦ ଟଙ୍କା, ନିର୍ବାଚନୀ ଚାନ୍ଦା ଆଦାୟ ଉପରେ ଲାଗିବ ରୋକ। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଘୋଷଣାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, News18 ଓଡ଼ିଆ। ଆତଙ୍କବାଦୀଙ୍କ ସହିତ ଲଢ଼ି ଶହୀଦ ହୋଇଥିବା ଯବାନ ପ୍ରଦୀପ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା ଲିପ୍ଲୋଇରେ ରାଜଗାଙ୍ଗପୁର ଷ୍ଟାଡିୟମରେ ହଜାର ହଜାର ଜନତାଙ୍କ ଗହଣରେ ଶହୀଦଙ୍କ ମରଶରୀରକୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ପରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପୁଲିସ୍, ପ୍ରଶାସନ ଏବଂ ରାଜନେତା। ଏହାପରେ ବିଶାଳ ଶୋଭାଯାତ୍ରାରେ ମରଶରୀରକୁ ନିଆଯାଇଥିଲା ଲିପ୍ଲୋଇ ଗାଁକୁ, ଆଉ ଗାଁ ଶ୍ମଶାନରେ ଜଳିଥିଲା ଯବାନଙ୍କ ଜୁଇ। ଦେଶର ସୁରକ୍ଷା ପାଇଁ ଲଢ଼ିଛନ୍ତି ଯବାନ, ଦେଇଛନ୍ତି ପ୍ରାଣବଳି। ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ସହ ସାହସର ସହ ମୁକାବିଲା କରି ଶହୀଦ ହୋଇଛନ୍ତି ସୁନ୍ଦରଗଡ଼ ଲିପୋଲୋଇର ଯବାନ ପ୍ରଦୀପ ପଣ୍ଡା। ବୀର ପୁଅର ମରଶରୀର ରାଜଗାଙ୍ଗପୁରରେ ପହଞ୍ଚିବା ପରେ ନିଆଯାଇଥିଲା ଷ୍ଟାଡିୟମ। ସେଠାରେ ସିଆର୍ପିଏଫ୍ ପକ୍ଷରୁ ଶହୀଦଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା ରାଷ୍ଟ୍ରୀୟ ସମ୍ମାନ। ଜିଲ୍ଲା ପୁଲିସ ଓ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ବିଧାୟକ ଓ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ମରଶରୀରରେ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ବୀର ପୁଅ ଦେଇଛି ପ୍ରାଣବଳି। ଶହୀଦ ଯବାନ ପ୍ରଦୀପଙ୍କ ଅସାଧାରଣ ବୀରତ୍ୱ ପାଇଁ ସମସ୍ତେ ଗର୍ବ ଅନୁଭବ କରିଛନ୍ତି। ସମ୍ମାନ ସହିତ ଷ୍ଟେଟ୍ ଫ୍ୟୁନେରାଲ କରାଯାଇଛି, ଆଉ ତାଙ୍କ ପରିବାରକୁ ବି ଆମେ ଭେଟିଛୁ, ଆଉ ଯାହା ବି ପରିବାରକୁ ସାହାଯ୍ୟ ଦରକାର ପଡ଼ିବ ଯେଉଁ ହିସାବରେ ବି ପ୍ରଶାସନ ତରଫରୁ ସବୁ ପ୍ରୋଭାଇଡ଼ କରାଯିବ।
କୁ ନ୍ୟୁଟ୍ରାଲାଇଜ୍ କରିଥିଲେ ଦୁଇଟା ମିଲିଟାଣ୍ଟକୁ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଜଣକୁ ଫ୍ଲସ୍ ଆଉଟ୍ କଲାବେଳେ ତାଙ୍କର ଡେଥ୍ ହୋଇଥିଲା। ହି ୱିଲ୍ ବି ଆନ୍ ଇନ୍ସପିରେସନ୍ ଫର୍ ଅଲ୍ ଅଫ୍ ଅସ୍। ସେ ତାଙ୍କର ପ୍ରାଣ ବଳି ଦେଇଛନ୍ତି, ସେଥିପାଇଁ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ଶହୀଦଙ୍କ ସମ୍ମାନାର୍ଥେ ବନ୍ଦ ରହିଥିଲା ରାଜଗାଙ୍ଗପୁର ସହର, ବିଭିନ୍ନ ସ୍ଥାନରେ ଲଗାଯାଇଥିଲା ପୋଷ୍ଟର ଓ ବ୍ୟାନର। ରାଜଗାଙ୍ଗପୁର ଷ୍ଟାଡିୟମରୁ ବିଶାଳ ଶୋଭାଯାତ୍ରା ଭିତରେ ମରଶରୀରକୁ ନିଆଯାଇଥିଲା ଜନ୍ମମାଟି ଲିପଲୁଇକାଙ୍କୁ। ସମସ୍ତଙ୍କ ମୁହଁରେ ଥିଲା ବୀର ପୁଅର ଜୟ ଜୟକାର। ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ, ବାଜୁଥିଲା ବୀରବାଦ୍ୟ ତ ଉଡ଼ୁଥିଲା ତ୍ରିରଙ୍ଗା, କାନ୍ଦୁଥିଲେ ଆବାଳ ବୃଦ୍ଧ ବନିତା। ଲିପଲୋଇ ଗାଁ ଶ୍ମଶାନରେ ତୋପ ସଲାମି ଦିଆଯିବା ପରେ ହୋଇଥିଲା ଶେଷକୃତ୍ୟ। ବୀର ଯବାନଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଲିପଲୋଇରେ ଶହୀଦ ସ୍ତମ୍ଭ ନିର୍ମାଣ କରାଯିବ ବୋଲି କହିଛନ୍ତି ରାଜଗାଙ୍ଗପୁର ପୌର ଅଧ୍ୟକ୍ଷା। ଆଶା କରୁଛୁ ଏଇଭଳିଆ ପ୍ରଦୀପ ପଣ୍ଡା ଭଳିଆ ଆଉ ନୌଜବାନ ବା ଯୁବକ ଏଠୁ ଜନ୍ମ ନେଇ, ଏ ଧରତୀରୁ ଜନ୍ମ ନେଇ ଆମ ଦେଶ ପାଇଁ ସେବା କରନ୍ତୁ। ମ୍ୟୁନିସିପାଲିଟି ପକ୍ଷରୁ ଆମେ ତାଙ୍କର ଶହୀଦ ସ୍ତମ୍ଭ ବୋଲି କରିବା ପାଇଁ ଆମେ ଇଏ ନେଇଛୁ, ନିଷ୍ପତ୍ତି ନେଇଛୁ। ଆଉ ତାଙ୍କୁ ଜାନୁଆରୀ 26ରେ ଆମେ ପୌର ପରିଷଦ ତରଫରୁ ତାଙ୍କୁ ସମ୍ମାନିତ କରିବାର ବି ଅଛି। ଅସୀମ ସାହସ ଅପୂର୍ବ ବୀରତ୍ୱ ଦେଖାଇଛନ୍ତି ପ୍ରଦୀପ। ପୁଲୱାମା ସିଆର୍ପିଏଫ୍ ବାରାକ ଉପରେ ଆତଙ୍କବାଦୀଙ୍କ ଆକ୍ରମଣକୁ ସାଥୀ ଯବାନଙ୍କ ସହ ଲଢ଼ି କରିଛନ୍ତି ପ୍ରତିହତ। ଦେଶ ସୁରକ୍ଷା ପାଇଁ ଓଡ଼ିଆ ପୁଅ ପ୍ରାଣବଳି ଦେଇଛି ସତ, ହେଲେ ପ୍ରଦୀପଙ୍କ ବାହାଦୁରୀ ପାଇଁ ଖାଲି ଲିପଲୋଇ ଗାଁ କାହିଁକି, ସମସ୍ତ ରାଜ୍ୟ ଓ ଦେଶ ଗର୍ବରେ ଫାଟି ପଡ଼ିଛି। ରାଜଗାଙ୍ଗପୁରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁଜିତ ସା ଓ ଅବନୀ ରଞ୍ଜନ ମହାପାତ୍ର, News18 ଓଡ଼ିଆ। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।